ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ବିରୋଧ କରୁ, କିନ୍ତୁ ସର୍ବଦଳୀୟ ମିଟିଂ ଡାକିବା ଦରକାର। ଯେଉଁ ସର୍ବଦଳୀୟ ମିଟିଂରେ ସେଇଠି ନିଷ୍ପତ୍ତି ନେଲେ ବହୁତ ଭଲ ହେବ, ଏବଂ କୋଭିଡ଼ ପରୀକ୍ଷା 19 ନିଶ୍ଚିତ ଭାବେ ତାଙ୍କୁ ପରୀକ୍ଷା କରିବା ଦରକାର। ବିଧାୟକମାନଙ୍କୁ ଦୁଇଥର ପରୀକ୍ଷା କରିବା ଦରକାର, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ କେଉଁ ହିସାବରେ ସାମ୍ବାଦିକ ବନ୍ଧୁମାନେ କେମିତି ଆସିବେ, ଏବଂ ବିଧାୟକମାନେ କେମିତି ବସିବେ, କ'ଣ କରିବେ କ'ଣ, ଏବଂ ତାକୁ ମୁଲତବୀ ପ୍ରସ୍ତାବ ଦିଆହେବ କି ନାହିଁ, ଏବଂ ତାକୁ ଜିରୋ ଆୱାର ଦିଆହେବ କି ନାହିଁ, ଏସବୁ ସର୍ବଦଳୀୟ ମିଟିଂ ବସିକରି ଆଲୋଚନା କରିବା ଦରକାର ବିଫୋର୍ ଅଧିବେଶନ। ବିଫୋର୍ ଅଧିବେଶନ ମିଟିଂ ଦୟାକରିକି ବାଚସ୍ପତି ମହୋଦୟ ସିଏ ସର୍ବଦଳୀୟ ମିଟିଂ ଡାକନ୍ତୁ।